ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ମୁଁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆମେ ଯିବା ଆଜି କ୍ଷୀରକୁଣା ମେଳନ ବୁଲିବାକୁ, ଯେଉଁଟାକି ଆମ ଗାଁ ମେଳନ। ଚାଲନ୍ତୁ। ଦେଖିପାରୁଥିବେ, ବାହାରି ରେଡ଼ି ହେଇଯାଇଛି। ଏବେ ଯିବା ଆମେ ବୁଲିବା ପାଇଁ ମେଳନ। ଚାଲନ୍ତୁ, ଦେଖିବା କ'ଣ ବ୍ଲଗ୍। ଦେଖିପାରୁଥିବେ, କେଉଁଭଳି ଭାବେ ଲୋକମାନଙ୍କର ଭିଡ଼ ଜମିଛି ଏବଂ ସଜା ହେଇଛି କେଉଁଭଳି ଭାବରେ। ପ୍ରବଳ ଲୋକ ଏଠି ଭିଡ଼। ଦେଖନ୍ତୁ, ବର୍ତ୍ତମାନ ଠାକୁର ଆସୁଛନ୍ତି। ସେଇଭଳି କେଉଁଭଳି ଭାବେ ବାଣ ଫୁଟା ହେଇକି ଠାକୁରଙ୍କୁ ସ୍ୱାଗତ କରି ଅଣାଯାଉଛି। ଦେଖନ୍ତୁ, ଆମେ ଏଠି ଆମର ଗୋଟେ ପରିବାର ପୁରା ସାଙ୍ଗରେ ଆମେ ଗୋଟେ ଜାଗାରେ ଠିଆ ହୋଇ ରହିଛୁ, ଯେମିତି କେହି ହଜି ନ ଯାଉ ଲୋକ ଭିଡ଼ ଭିତରେ। ଦେଖିପାରୁଥିବେ, ପ୍ରସେସନ କେମିତି ଭାବେ ସୁନ୍ଦର ଭାବେ କରି ଠାକୁରଙ୍କୁ ଅଣାଯାଉଛି। ଆମେ ଯେମିତି ଗାଁରେ ସାହି ପଡ଼ିଶା ନେଇ, ଭାଇ ଘର ନେଇ ସାଙ୍ଗ ହେଇ ଚଳନ୍ତି, ସେଇଭଳି ଠାକୁରମାନଙ୍କ କ୍ଷେତ୍ରରେ ତାଙ୍କର ହେଉଛି ଭାଇମାନେ ଆସିଲା ପରେ ଯାଇ ସେମାନେ ଆସି ପୂଜା ପାଇବେ। ନହେଲେ ସେମାନେ ସେମିତି ବାଟରେ ଥିବେ। ସେମାନେ ଆସି ସାରିଲେ, ଯେତେବେଳେ ହେଉ, ସେମାନେ ଆସିଲା ପରେ ଯାଇକି ପୂଜା ପାଇବେ। ଦେଖନ୍ତୁ, ଆମର ଏଠି କେତେ ସୁନ୍ଦର ଭାବେ ମନ୍ଦିର, ଯେଉଁ ବିମାନ ଗୁଡ଼ିକ ମନ୍ଦିର ଆକାର କେମିତି ସଜାଯାଇଛି ଦେଖନ୍ତୁ। ଠାକୁର ବର୍ତ୍ତମାନ ବସି ସାରିଲେଣି। ଏବେ ଆମେ ଘରକୁ ଫେରୁଛୁ, କାହିଁକିନା ଆମକୁ ଯାତ୍ରା ଦେଖିବାକୁ ଆସିବାର ଅଛି। ଦେଖନ୍ତୁ, ଯାତ୍ରା ଦେଖି ଫେରିଲା ବେଳକୁ ରାତି ହେଇଗଲାଣି। ଦେଖନ୍ତୁ, ରାତିର ଭିଡ଼ିଓ ଆପଣମାନେ ଠାକୁର କେମିତି ଦେଖୁଥିଲେ, କିନ୍ତୁ ରାତି ପାଇବାର ଭିଡ଼ିଓରେ ଦେଖନ୍ତୁ, ପୁରା କ୍ଲିଅର ଭାବେ ଠାକୁର ଦେଖାଯାଉଛନ୍ତି। ବାଟରେ ଆସିଲା ବେଳେ ଆମ ସ୍କୁଲ ଗେଟ୍ ଖୋଲା ଥିଲା, ତେଣୁ ଟିକେ ସ୍କୁଲରେ ବୁଲି ଆସିଲି। ସେଇ ପୁରୁଣା ସ୍ମୃତି ଗୁଡ଼ିକ ସବୁ ମନେ ପଡ଼ିଗଲା। ସ୍ମୃତି ଗୁଡ଼ିକ ମନେ ପଡ଼ିବନି ବା କେମିତି? 10 ବର୍ଷ ମୁଁ ଏଇ ସ୍କୁଲରେ ପାଠ ପଢ଼ିକି ଆସିଛି। ଗଛଲତା ଏଇସବୁ ଦେଖିଦେଲେ ମାନେ ସେ ପିଲାବେଳ କଥା ମନେ ପଡ଼ିଯାଉଛି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।